ପିଲା ମାନେ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀ ହସ୍ତଖେଳ ବହିର ଦ୍ୱିତୀୟ ଭାଗ ପାଠ 23 କାଞ୍ଚନର ପାଞ୍ଚଟି କଥା। ଦିନକର କଥା, ପାଠ ପଢ଼ି କାଞ୍ଚନ ଫେରୁଥିଲା। ପଞ୍ଚାୟତ ହତାରେ ସେହି ଅଞ୍ଚଳରେ ବହୁ ଲୋକ ଥିଲେ। ସରପଞ୍ଚ ବାଞ୍ଛାନିଧି ମଉସା କିଛି କହୁଥିଲେ ସେଇଠି। ପଞ୍ଚାନନ କାକା କାଞ୍ଚନକୁ ଡାକିଲେ। ଆଖପାଖ 5-10 ଗାଁରେ ମେଲେରିଆ ଓ ଝାଡ଼ା ରୋଗ ଲାଗିଥିଲା। ରୋଗରେ ପଡ଼ି ଲୋକେ ବହୁତ କଷଣ ସହୁଥିଲେ। ସଭିଏ ମିଶି ରୋଗ ନ ହେବା ପାଇଁ ଉପାୟ ପାଞ୍ଚୁଥିଲେ। ବାଞ୍ଛା ମଉସା ପଚାରିଲେ, ବହିରେ ରୋଗ ନ ହେବା ଉପାୟ କ'ଣ ଅଛି? କାଞ୍ଚନ ହାତ ଯୋଡ଼ି କହିଲା, ଘର ପାଖ ଅରମା ଓ ଘାସ ବୁଦା ଚାଞ୍ଚି ପକାଇବା, ଖାଲି ଜାଗା ଆଉ ନାଳରେ ଔଷଧ ସିଞ୍ଚିବା, ପାଣି ଫୁଟାଇ ଛାଣିବା, ତାକୁ ଯତ୍ନରେ ସଞ୍ଚୟ କରି ରଖି ପିଇବା, ସବୁଦିନ କିଛି ଫଳ ଆଉ କଞ୍ଚା ପରିବା ଖାଇବା, ଏଇ ପାଞ୍ଚଟି କଥା ମାନିଲେ ଆମେ ରୋଗରୁ ବଞ୍ଚିପାରିବା ବୋଲି କାଞ୍ଚନ କହିଲା। ବାଞ୍ଛା ମଉସା, ପଞ୍ଚାନନ କାକା ଆଉ ସବୁ ଲୋକ କାଞ୍ଚନର କଥା ଶୁଣି ଖୁସି ହେଲେ। କହିଲେ, ସାବାସ୍ କାଞ୍ଚନ, ଆମେ କାଞ୍ଚନର ପାଞ୍ଚ କଥାକୁ ମାନିବା।